ଭାରତ ଆମେରିକା ମଧ୍ୟରେ 2+2 ମନ୍ତ୍ରୀସ୍ତରୀୟ ବୈଠକ ଦିଲ୍ଲୀରେ ହେବାକୁ ଥିବା ଏହି ବୈଠକରେ ଅଂଶଗ୍ରହଣ କରିବା ପାଇଁ ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ ଓ ପ୍ରତିରକ୍ଷା ସଚିବ ମାର୍କ ଟି ଆସ୍ପର୍ ଆଜି ଦିଲ୍ଲୀ ପହଞ୍ଚିବେ। ଭାରତ ଚୀନ୍ ବିବାଦ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଗୋଟିଏ ସପ୍ତାହ ପୂର୍ବରୁ ହେଉଥିବା ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ବୈଠକରେ ଚୀନ୍ ଓ ପାକିସ୍ତାନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେବାର ଆଶା ରହିଛି। 2+2 ମନ୍ତ୍ରୀସ୍ତରୀୟ ବୈଠକରେ ମାଇକ୍ ପମ୍ପିଓ ଓ ମାର୍କ ଆସ୍ପର୍, ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିବେ। ଏହାପରେ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ। ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ ନିଜର ଭାରତ ଗସ୍ତ ପୂର୍ବରୁ ଟ୍ୱିଟ୍ କରି ଲେଖିଛନ୍ତି, ଭାରତ ଶ୍ରୀଲଙ୍କା, ମାଳଦ୍ୱୀପ ଓ ଇଣ୍ଡୋନେସିଆ ଲାଗି ଯାତ୍ରା ଆରମ୍ଭ କରିଛି। ସ୍ୱତନ୍ତ୍ର, ମଜବୁତ ଓ ସମୃଦ୍ଧ ରାଷ୍ଟ୍ର ସହିତ ଇଣ୍ଡୋ ପେସିଫିକ୍ କ୍ଷେତ୍ର ସହ କାମ କରିବା ଲାଗି ଏହି ଗସ୍ତ।